ଆଚ୍ଛା, ବେଳେବେଳେ ଯେତେବେଳେ କଟକ ଆସୁଥିବେ, ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଉଥିବ, ପୁରୁଣା ଖଟିରେ ଯାଇକି ଦେଖା ହେଉଥିବ, ସମସ୍ତେ କହନ୍ତି, "ଆରେ ମଣିଷ ହେଇଗଲୁ, ବଡ଼ ଲୋକ ହେଇଗଲୁ, ନାଁ କରିଗଲୁ, ଆଉ ଆମକୁ ମନେ ପକଉଛୁ କି ନାହିଁ?" ଏମିତି କଥା ହୁଏ କି ନାହିଁ ସାଙ୍ଗମାନଙ୍କ ଭିତରେ? ସେଇଟା ଗୋଟେ ଆଜ୍ ୟୁଜୁଆଲ କଥା। ସେଟା ସେଇ ସୋଦା ବକା ଚାଲେ ଆମର, ଥଟା ମଜା ଚାଲେ, ସବୁ ଚାଲେ। ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ ନା ଆଭରେଜ ଷ୍ଟୁଡେଣ୍ଟ ଥିଲେ? ସବା ଶେଷ ଆଉ ଆଭରେଜ ମଝିଟା। କୋଉ ପାଠ ପ୍ରତି ଅଧିକ ଡର ରହୁଥିଲା? ପାଠ ପ୍ରତି ଡର ଥିଲା। ମାନେ କୋଉ ସବଜେକ୍ଟ, ଇଂଲିଶ, ମ୍ୟାଥ? ଟୋଟାଲ ଟୋଟାଲ ପାଠ ପ୍ରତି ଡର। ପାଠ ପ୍ରତି ହିଁ ଡର? ଆଜ୍ଞା। ତ ଅଧାରୁ ଲୁଚିକି ପଳେଇ ଆସିବା, ଘରେ ମିଛ କହିବା, ବେଳେବେଳେ ସ୍କୁଲ ନ ଯିବା? ସ୍କୁଲ ନ ଯାଇକି ନଈ ପଠାରେ ବୁଲିବା। ଆଚ୍ଛା, ବହୁତ ହେଇଛି। ସବୁ ହେଇଛି, ଧରା ବହୁତ ହେଇଛି। ପଡିଛି, ମାଡ଼ ଖାଇଛୁ। ଗୋଟେ କଥା ବହୁତ ହୁଏ, ବହୁତ ଲୋକ ଜାଣିନଥିବେ, ଆପଣ ନ୍ୟାସନାଲ ଲେବୁଲର ଫୁଟବଲ ପ୍ଲେୟାର। ତ ଜାତୀୟ ସ୍ତରରେ ଖେଳୁଥିଲେ ଆପଣ, ନାଁ କରିବା ପାଇଁ ଚାହୁଁଥିଲେ ଖେଳରେ। କେମିତି ଥିଲା ସେ ଦିନ ଗୁଡ଼ାକ ଆଉ କୋଉଠି ଖେଳିଥିଲେ, କେବେ ଖେଳିଥିଲେ, କୋଉ କୋଉ ଦଳ ବିପକ୍ଷରେ ଖେଳିଛନ୍ତି? ଆମେ ହରିୟାଣା ଏଗେନଷ୍ଟରେ ଖେଳିଛୁ, ଜାମ୍ମୁ କାଶ୍ମୀର ଯାଇଥିଲି ଖେଳିବା ପାଇଁ, ତାପରେ ଡେରାଡୁନ ଯାଇଥିଲୁ ଖେଳିବା ପାଇଁ। ସେତେବେଳେ ମୁଁ ଖେଳୁଥିଲି ହଷ୍ଟେଲରେ। ବହୁତ ଭଲ ଭଲ ଦିନ ସେତେବେଳେ କଟେ। ମାନେ ସ୍ପୋର୍ଟସ ହଷ୍ଟେଲରେ ବି ରହୁଥିଲେ? ହଁ, ହଷ୍ଟେଲରେ ରହିକି ଖେଳୁଥିଲୁ। ମୁଁ ଗୋଲକିପର ଥିଲି। ଚାକିରି ସ୍ପୋର୍ଟସ କୋଟାରେ ମିଳିଲା? ନା। ନାଇଁ? ସ୍ପୋର୍ଟସ କୋଟାରେ ମିଳିନି, କିନ୍ତୁ ଯୋଉ ସାର୍ଟିଫିକେଟଟା ଥିଲା, ମାର୍କ ବେସିସରେ ଟିକେ ଆଗରେ ରଖିଲା ଆପଣଙ୍କୁ। ଆଗରେ ରଖିଲା। କଣ ସବୁ ସ୍ୱପ୍ନ ଆଗକୁ ଅଛି? ସ୍ୱପ୍ନ ଅଛି ଏତିକି, ଯାତ୍ରା ଜଗତ ଗୋଟେ ଭଲ ସ୍ତରରେ ପହଞ୍ଚିବା ଦରକାର। ଲୋକମାନେ ଆଜି ସିନେମାଠୁ ମୁହଁ ଫେରେଇ ନେଇଛନ୍ତି, କିନ୍ତୁ ଯାତ୍ରାକୁ ଭଲ ପାଇବା ଦେଉଛନ୍ତି। ଯଦି ଆମକୁ ଭଲ ପାଇବା ଦେଉଛନ୍ତି, ତାଙ୍କ ଭଲ ପାଇବାର ଉପଯୁକ୍ତ ମାନ ଦେବାର କର୍ତ୍ତବ୍ୟ ହେଉଛି, ଦାୟିତ୍ୱ ହେଉଛି ଆମର। ତେଣୁ ଯାତ୍ରା କେମିତି ଭଲ ଜାଗାରେ ପହଞ୍ଚିବ ବା ସେତିକି ଚେଷ୍ଟା କରିବି।